ଆଜି ଆମେ ଗୋଟେ ଛୋଟ ଗପ ଶୁଣିବା। ଗୋଟିଏ ରାଜ୍ୟରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇଟି ଥିଲା ବହୁତ ପରିଶ୍ରମ କରୁଥିଲା। ସାନ ଭାଇଟି ପରିଶ୍ରମ କରେ ନାହିଁ, ସେ ଘରେ ବସି ରହେ। ବଡ଼ ଭାଇଟି କାମ କରେ। ବଡ଼ ଭାଇଟି ଦିନେ ଭାବିଲା ତୀର୍ଥ କରିବାକୁ ଯିବ। ତାର ସାନ ଭାଇ କହିଲା, ମୁଁ ବି ଯିବି। ବଡ଼ ଭାଇ କହିଲା, ତୁ ଘରେ ଥା। ସିଏ ତାର ବଡ଼ ଭାଇ ତାର ତୀର୍ଥ କରିବା ପାଇଁ ଗଲା। ବଡ଼ ଭାଇ ଗୋଟିଏ ଯାଉ ଯାଉ ଅଧା ବାଟରେ ଗୋଟିଏ ଗୋଟିଏ ଆଶ୍ରମରେ ବିଶ୍ରାମ ନେଉଥିଲା ଓ ତାର ସାନ ଭାଇ ଯାଇ କହିଲା, ତମକୁ ବହୁତ କହିଲା ଯେ ତମେ ମୋତେ ଆଣିଲନି ସିନା, ମୁଁ ତମ ପାଖକୁ ପଳେଇ ଆସିଲି। କହିଲା, ଆମକୁ ନିଦ ମାଡ଼ୁନାହିଁ ସିନା, ତମ ଆଖିର ଏଇଟା ମାରିଦିଅ, ତମକୁ ନିଦ ମାଡ଼ିବ। ତାପରେ ସିଏ ତା ଆଖିର ଏଇଟା ମାରିଦେଲା। ସକାଳୁ ଉଠିଲା ବେଳକୁ ତା ଆଖି ଆଉ କିଛି ଦେଖାଗଲାନି। ତାପରେ ସେ ଯାଇଥାନ୍ତା ଗଙ୍ଗା ନଦୀକି ଗାଧେଇତେ। ତାପରେ ନ ଦେଖି ଦେଖି ସେ ଗୋଟେ ସେ ଯାଇକି ଗଙ୍ଗା ନଦୀ ଭିତରେ ପଶିଗଲା। ଗଙ୍ଗା ନଦୀର ଗାଧେଇତେ ଗାଧେଇତେ ସେ ଭାସିଗଲା ଦେଇକି ମଝି ସମୁଦ୍ରର। ତାକୁ ତ କିଛି ଦେଖାଯାଉନଥାଏ। ଦେଇକି ତା ହାତରୁ କିସ ଫଳଗା ପଡ଼ିଲା। ହନୁମାନ ଯେଉଁ ବିଷରକରଣୀ ଗଛଟା ନେଇକି ଯାଉଥିଲେ, ସେଥିରୁ କିଛି ଫଳ ପଡ଼ିଯାଇଥିଲା ଓ ସେ ତା ଆଖିଟା ଯେଉଁ ଖରାପ ହେଇଯାଇଥିଲା, ସେ ସେ ଫଳଟା ଯେଉଁ ଖାଇଦେଲା, ତା ଆଖିକି ସବୁ ଦେଖାଇତେ ଲାଗିଲା। ତାପରେ ସିଏ ତାର ପହଁରି ପହଁରି ଯାଇକି ଗୋଟେ ରାଜ୍ୟର ନଦୀ କୂଳରେ ନାଗିଗଲା। ଦେଇକି ତାର ତ ବାଲି ଧୂସର ହେଇଯାଇଥାଏ। ତାପରେ ସେ ରାଜ୍ୟର ରାଣୀକୁ, ରାଣୀ ତା ଆଖିକି କିଛି ଦେଖାଯାଉନଥାଏ। ଏଇନା ବି ତା ପାଖରେ କିଛି ଫଳଗା ଥାଏ। ଦେଇକି ସେ ସେ ଫଳଗା ଧରିକି ଢେର ଢେର ବୈଦ୍ୟ, ସେମାନେ ତାକୁ ଭଲ କରିପାରୁନାହାନ୍ତି। ଏଇ କିଏ ଯୁଗ ଗଲା, ଲୋକମାନେ କହିଲେ, ଏତେ ବଡ଼ ବଡ଼ ଲୋକମାନେ ଭଲ କରିପାରୁନାହାନ୍ତି, ଏ ଭଲ କରିଦେବ ନା? ଦେଇକି ରାଜା ତ ତାଙ୍କ ଝିଅର ନା ଆଖି ଖରାପ। ସିଏ ଦେଇକି ଭାବିଲେ, ଯିଏ ଆସୁ ଆସୁ, କିନ୍ତୁ ଭଲ କରିଦେଉ। ରାଜା ଘୋଷଣା କଲେ ଯେ ଯିଏ ତାଙ୍କ ଝିଅର ଆଖି ଭଲ କରିଦେବ, ସିଏ ତାକୁ ତା ଝିଅ ସାଙ୍ଗରେ ବିବାହ କରିଦେବେ। ଇଏ ଦେଇକି ଆସିଲା। ଦେଇକି ତା ପାଖରେ ଯେଉଁ ସେଇ ଫଳଗା ଥିଲା, ସେ ସେଇ ଫଳରୁ ଗୋଟେ ତାକୁ ଦେଇଦେଲା। ସିଏ ଦେଇ ଖାଇସାରିଲା ପରେ କହିଲା, ଏବେ ମୋ ଆଖିକି ସବୁ କିଛି ଦେଖାଯାଉଛି। ସିଏ ଦେଇକି ତାକୁ ବିବାହ କରିଦେଲା। ସେ ରାଜା ହେଇଗଲା। ତା ସାନ ଭାଇଟେ ଦିନେ ଆସିକି ସେଇ ରାଜ୍ୟ ପାଖରେ ରହିଲା। ସେତେବେଳେ ତା ପାଖରେ ଆଉ କିଛି ନଥିଲା। ସିଏ ଦେଇକି ତାକୁ ରହିବା ନାଗି ପୋଷାକ, ପିନ୍ଧିବା ନାଗି ପୋଷାକ ଦେଲା, ରହିବା ନାଗି ଭଲ ଭଲ ବ୍ୟବସ୍ଥା କରିଦେଲା। ରାଣୀ କହିଲା, ସେ ତ ତମକୁ ଏତେ କଷ୍ଟ ଦେଇଥିଲା, ତମେ କାହିଁ ତାକୁ ସାହାଯ୍ୟ କଲ? କହିଲା ଯେ ଯାହା ନାଇଁ, ସେ ତମ ଭାଇ ନା। ଏଥିରୁ ଆମେ ଶିକ୍ଷା ପାଇଲେ ଯେ କେବେ ବି କାହାରିକୁ ଦୁଃଖ ଦେବା ନାହିଁ। ମୋ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।